नमस्कार जिला @3pm को स्वागत करछि मुचिनमय बुलेटिन रे रहिछ अनेक किछि गुरुत्वपूर्ण खबर किंतु वर्तमान नजर पकाइबा हेडलाइन्स उपरे चांदीपुर क्षेपणास्त्र घाटी डीआरडीओ रो 3 जना ठिक्का कर्मचारी अटक तथ्य लिंक संदेह रे पुलिस अटक रखिथिबा सूचना बालेश्वर पुलिस रो स्पेशल स्क्वाड चलाइछि पचरा उचरा कटकिया स्वाभिमान बनाम सरकार जिद्दी मूर्ति उच्चता करोना को नहीं दितंडा जुक्ति बढ़िले स्वास्थ्य निर्देशक कहिले बड़ मूर्ति हेले लोकों भिड़ बढ़िबार संभावना आबद्ध पूजा हेले मूर्ति उच्चता बढ़िबारे समस्या क्योंठी उठिला प्रश्न महानदी में नाही बन्या आशंका एसआरसी कहिले विपद मुक्त नुहे तलिया अंचल 10 जिले में 200 मिलीमीटर वर्षा रेकर्ड उपर मुंडारे वर्षा जो खोल हीराकुद्र 6 गेट वर्षा पर दुर्दशार साधारण जीवन नयागढ़ कालीगिरी पोल उपर 4 फुट पानी छेंडीपदा पिपिली ब्रह्मगिरी पानी घेर लोक आठगढ़ अनेक गांव बाह्य जगत विच्छिन्न चाष जमीन लहड़ी मारुछि पानी लगाण वर्षा पर फुलुची नदी भद्रक आखुआपदार विपद संकेत छुईला बैतरणी आठगढ़ कूल लंघिला कंटिया नदी डेंजर लेवल उपरे जलका आनंदपुर धोईगला ब्रिज प्रेम पाई अपहरण ड्रामा मध्यप्रदेश स्टेशन रु स्विगी डेलीवरी बॉय और प्रेमिका को धरला पुलिस ओडिशा रु एमपी जाउची स्वतंत्र टीम शेषे सुंदरगढ़वासी को विजु स्मार्ट हेल्थ कार्ड बांटिले नवीन गरीब लोकों मिल मागणा चिकित्सा प्राय 600 कोटीर विभिन्न प्रकल्पर शिलान्यास करिछन्ति नवीन एथर संपूर्ण खबर बालेश्वर चांदीपुर क्षेपणास्त्र घाटी डीआरडीओर 3 जन ठिक्का कर्मचारी संदेह में जिला पुलिस अटक रखिता सूचना आसी पहुंचुची तेरे क्यों कारण जो डीआरडीओ निर्देश में अटक रखी एपर्यंत स्पष्ट होना तथ्य लिक अभियोग से अटक रखी सूचना रही बालेश्वर चांदीपुर क्षेपणास्त्र घाटी डीआरडीओ 3 जन ठिक्का कर्मचारी संदेह में जिला पुलिस अटक रखि सूचना मिली क्यों कारण जो डीआरडीओ निर्देश में अटक रखी वर्तमान सुधा स्पष्ट होना तथ्य लिक अभियोग से अटक रखी सूचना मिली किंतु क्यों प्रकार तथ्य लिक करुते वीडियो देते ना पठ फोटो गुड़िक लिक करुते ए बाबद कौन स्पष्ट सूचना मिले ना और या सहित पांचजन संप्रति तथ्य लिक करुवा नहीं पुलिस तरफ जहाँ सूचना दि जाए कि दिन 3:30 समय जितेबाला पुलिस महानिर्देशक प्रेस मिट करेंगे संपूर्ण कथा सत सामना को आसिबो किंतु जहाँ वर्तमान सूचना आसूची जे डीआरडीओ 3 जन ठिक्का कर्मचारी संदेह में जिला पुलिस अटक रखी कारण जे डीआरडीओ निर्देश में जो मैंने अटक रही तथ्य लिक करुवा अभियोग आसूची तो बाबद अधिक सूचना पाई आम प्रतिनिधि प्रकाश आम सहित तो जोड़ी होती सीधा सड़क प्रकाश किसी अपडेट आसुची देखो जो भाव ये गुप्त तथ्य चांदीपुर क्षेपणास्त्र घाटी लिक् हो अभोग अभोग में पाखापाखि पांचज लोक अटक रखी आप देखते ये हूँ से सदर थाना ये सदर थाना परिसर देखो आईजी अच्छा एसपी अच्छा अन्य गुईंदा विभाग मुख्य मैंने अच्छा भितर जो पांचज कथा कहुमु एटी जहाँ सूचना मिलूँ आमको एटी जड़े व्यक्ति को अटक रखी पचरा उचरा चलती कि जे चांदीपुर क्षेपणास्त्र घाटर कौ गुप्त तथ्य ये क्या सब प्रदान करते आईएसआई को देते ना अन्य को विदेशी एजेंट को दौले एने कि बर्तमान पर्यटन कौन स्पष्ट चित्र सूचना आसीनाई कितु जहाँ जमापड़ी ए समस्त जो पांचज क्या कहुच तीन जन ठिका कर्मचारी थी बेले आउ दुईज से जो स्थानीय अंचल जो झांपुर हाट कथ कलेश्वर से झांपुर हाट अंचल सहयोगी कहुच्छे किंतु एम कौ तथ्य चांदीपुर भारत क्षेपणास्त्र क्षेत्र प्रतिरक्षा क्षेत्र में जो कौ तथ्य एम सब प्रदान करुले क्या प्रदान करते फोटो मध्यम करुले ना भिडियो मध्यम करुले लिंक क्या क्या सहित अच्छी आप जानते 2015 मसीहा
जानुरी 22 रे जो ईश्वर बेहरा जी फटोग्राफर थे सी विदेशी एजेंट मानक यू गुप्त तथ्य आम देश सुरक्षार तथ्य से प्रदान करते बल में कोटि कोटि टाँ आय करते विदेशी एजेंट को देवास आईएसआई सहित लिंक थी सूचना आता गोटे कथा ये कहीपरिया जेहेतु ईश्वर बेहरा घटना को ये किसी दिन मात्र घटी कि कहीं गुईंदा विभाग ए फेल है प्रथम जनिया मात्र तथ्य को लिक करते या पर पांच पांच जन केमी कौ भाव साहस कले गुईंदा विभाग करुच्ची कौन जो आम देश सुरक्षा कथ को अन्य देश को बिकी दबा अन्य देश हाथ को टेकी दबा ये केते दूर ठीक एक नहीं कहीं गुईंदा विभाग ईश्वर बेहरा सहित संप्रति रही ना कारण ईश्वर बेहरा हुए तो हाजत रही गोटी चलना करूने तथ्य प्रदान करुवे कारण ईश्वर बेहरा फोटोग्राफर थिला जो सब फोटो को नहीं आम सुरक्षा उपर प्रश्नवाची आम सुरक्षा दिगरे जहाँ तथ्य लुचिक रहा कथा से तथ्य को लेकिन प्रकाश करूला बाहर जहाँ को लेकिन वर्तमान जेल बा कारादंडादेश दि जाइए या भितर ईश्वर बेहरा सहित संप्रति अच्छी ना नहीं ये पांच जन कथा जो कह केते दिन धरी तथ्य लिक करुले कौन कौन तथ्य दे सारी या खोलताड़ होबार आवश्यकता रही देखो तो निश्चित भाव जेहेतु ये देशर सुरक्षा कथा ए नहीं कि बर्तमान जो पांच जन कथा संप्रति रही मैंने पांच जन आम देशर सुरक्षा कथा कथा को माने लिक करते विदेशी एजेंट मानक दौले तो ए नहीं कि बर्तमान कथ नहीं कथ उठे जेहेतु ईश्वर बेहरा या पूर्व अन्य एजेंट मानक एएसए मान सहित लिंक थी सब तथ्य दौला हूँ तो ईश्वर बेहरा संपर्क संप्रति एथर थे कितु जिते पर्यंत सरकारी सूत्र पुलिस महानिर्देशक सूत्र जो सरकारी भाव कौन कथा न आसी से स्पष्ट चित्र नवासी सामना को तो सेत पंत आम कहींपर नहीं सहित ईश्वर बेहरा लिंक अच्छी ना कि कथ को मैं एड़े दि जाए नपे कि ईश्वर बेहरा सहित यार संपर्क अच्छी कि नहीं गोटे कथ सब गुरुत्वपूर्ण कथ जेहेतु देश में एत बड़ सुरक्षार कथा तो गुप्त तथ्य कौ भाई लिक् कला से इंटेलीजेन्स कौन करूला कि जहाँ आम पाखे सूचना अच्छे आईबी जी अच्छा आईबी से आम राज्य सरकार गुईंदा विभाग को सूचना देते परवर्त समय जिला जो पुलिस महान जो अच्छा पूर्वांचल आईजी जी अच्छा सी ए जिला एसपी ता सहित गुईंदा विभाग जो मैंने किसी मुख्य अच्छा से सहित मिसिक एक मिलित चढ़ाव करते ये जो पांच जन कथा कहता सहित कह एक अण हिंदू लोक एथर संप्रति जहाँ शुणा को मिलूँ से अण हिंदू जनक किए से क्या सहित आरफ स्पष्टीकरण रखा से ही प्रकृत सत्य सामना को आसबे मैंने क्यों मैंने केतेदिन धरी कांड कर आसुच्चाबद पूरा संपूर्ण तथ्य जना पड़े बहुत बहुत धन्यवाद प्रकाश आपंकर तमाम सूचना कटकिया स्वाभिमान बनाम सरकार जीति मूर्ति उच्चता और कोरोना को नहीं आज स्वास्थ्य निर्देशक वितंडा जुक्ति बाढ़ी बड़ मूर्ति हेले लोकों भिड़ बढ़ संभावना रही जहाक नहीं उठी प्रश्न गोटेपटे करदा पड़ी आबधर हेब माँ पूजा जदि आबधर हेब पूजा ताहले मूर्ति उच्चता बढ़िबारे असुविधा केउठी रही जहाक नहीं प्रश्न उठाई कटकवासी और विभिन्न संगठन मूर्ति उच्चता सपक्ष में बीजेडी नेता प्रभा त्रिपाठी और बीजेडी सांसद भर्तृहरि महताब बाहरी सरकार को आउ थे निवेदन करेब देवाशीष सामंतराय से विरोध करह वर्षर परंपरा भांगाक चेष्टा कर सरकार कहीं कटकिया भावावेग सहित खेल कहीं सरकार जिद ओडिया भावावेग को बुझुन अफिसर निष्पत्ति बड़ ना शह वर्षर परंपरा उच्चता सांगे जदिओ डायरेक्ट संक्रमण इनफेक्शन बढ़िबार चांस नहीं किंतु इनडायरेक्टली देखु आम जिते उच्चता बढ़ भल भाव गोटे स्प्लेंडर नहीं करवा से कौन हम जे निश्चय लोक एट्राक्ट होकर आसवे कंग्रिगेसन हम कंग्रिगेसन टी आगु जहाँ कहले कंग्रिगेसन इनफेक्शन को बढ़ेब तो सरकार गाइडलाइन देखिए आपण मैंने मानी आपण मैंने प्रोपागेट कर तेणु गाइडलाइन मानिक चलने आम निश्चय भल रहा भल अच्छे मूर्ति हूँ पर्दा हटी कार्यक्रम करी जदि सी न करे तो तार समाधान कौन कौन कर गाइडलाइन हिसाब सरकार जहाँ चाहिए से निष्पत्ति अनुसार आम कार्य करवा कि मोर आशा अच्छी निश्चय से मूर्ति उच्चता देवे पर्दा हटे कटक सर पूजा हाब बोली मोर आशा अच्छी कि मूर्ति बड़ हो यदि कोरोना बढ़ला आम ऑटोमेटिकली बंद करदेव गत वर्ष भाया
ଯେମିତି ନେଟ୍ ଥ୍ରୁରେ ଆଉ ପ୍ରସାଦ ନେଇକି ଘରେ ପହଞ୍ଚେଇ ଦେଲୁ, ଯେମିତି ଯେମିତି ସରକାର କହିଥିଲେ ସେମିତି ସେମିତି କରୁଥିଲୁ। ଏବେ ବି ଆମେ ସେଇ କଥା କହୁଛୁ। ସଂସଦ ସେ ମିଟିଂରେ କହିଛନ୍ତି ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେବୁ, ସେ ସାଥେ ଆମେ 16 ତାରିଖକୁ ଅପେକ୍ଷା କରୁଛୁ। ଆଉ ନିଶ୍ଚିନ୍ତ ଏଇଟା ପଜିଟିଭ ହେବ, କାହିଁକିନା ଯେହେତୁ ଦୁଇ ଜଣଙ୍କର ଘର କଟକରେ ଅଛି, ସେ କଟକର ଭାବ ବିନୋଦକୁ କେବେ ବି ଆଡ଼େଇ ଦେବେନି। ମୁଖ୍ୟମନ୍ତ୍ରୀଙ୍କୁ ଆମର ଏଇ ଗୋଟିଏ ରିକ୍ୱେଷ୍ଟ ରହିଛି, ମୂର୍ତ୍ତି ବଡ଼ ହଉ, ଯେମିତି ସେ କହିବେ ପର୍ଦ୍ଦା ପଡ଼ିବ ନ ପଡ଼ିବ ସିଚୁଏସନ୍କୁ ଦେଖିକିରି ମାସେ 10 ଦିନ ଯେଉଁଠୁ ପୂଜା ଅଛି ଆମେ ସେଇଟାକୁ ଅପେକ୍ଷା କରୁଛୁ। ଆମର ଦୃଢ଼ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ। ଆସନ୍ତା ସେପ୍ଟେମ୍ବର 17ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ସେବା ଓ ସମର୍ପଣ ଅଭିଯାନ ଆରମ୍ଭ କରିବ ବିଜେପି। ଆସନ୍ତା 17 ତାରିଖରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସେହିପରି ଅକ୍ଟୋବର 7ରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀ ଭାବେ ସେବା କାଳର 20 ବର୍ଷ ପୂର୍ତ୍ତି ଅବସରରେ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ସେବା ଓ ସମର୍ପଣ ଅଭିଯାନ ରୂପରେ ଦେଶବ୍ୟାପୀ ପାଳନ ହେବ। ଏଥିରେ ଦେଶବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ ସମସ୍ତ ବିଜେପି କର୍ମୀ ସାମିଲ ହେବେ। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଚଳିତ ମାସ ସେପ୍ଟେମ୍ବର 17 ତାରିଖ ଦିନ ପାଳନ ହେବାକୁ ଯାଉଛି ଏବଂ ଆସନ୍ତା ମାସ ଅକ୍ଟୋବର 7 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ହେବାର ଲମ୍ବା 20 ବର୍ଷର କାର୍ଯ୍ୟକାଳର ପୂର୍ତ୍ତି ମଧ୍ୟ ହେବାକୁ ଯାଉଛି। ଏହି 20 ଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ଭାରତୀୟ ଜନତା ପାର୍ଟି ସେବା ଓ ସମର୍ପଣ ଅଭିଯାନ ରୂପେ ପାଳନ କରିବ ଏବଂ ଦେଶବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଏଥିରେ ସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ମଣ୍ଡଳ ଭାଗ ନେବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଭାଗିଦାରୀ ଏଥିରେ ରହିବ। ପ୍ରଦର୍ଶନୀ ଜରିଆରେ ମୋଦିଜୀଙ୍କର ବ୍ୟକ୍ତିତ୍ୱ, ତାଙ୍କର କୃତିତ୍ୱ, ଜନସେବାରେ ତାଙ୍କର ଉପଲବ୍ଧି, କେଉଁଭଳି ଭାବରେ ଗରିବ, ଦଳିତ, ବଞ୍ଚିତ, କୃଷକ, ମହିଳା, ଦିବ୍ୟାଙ୍ଗ ଏମାନଙ୍କ ପାଇଁ ଲମ୍ବା ସମୟ ପ୍ରଧାନମନ୍ତ୍ରୀ ମୋଦି ସେବା ସମର୍ପଣ ଭାବରେ କାମ କରିଆସିଛନ୍ତି, ୟାକୁ ନେଇକରି ପ୍ରଦର୍ଶନୀ ନମୋ ଆପ୍ ଜରିଆରେ ଭର୍ଚୁଆଲ ପ୍ରଦର୍ଶନୀର ଆୟୋଜନ ହେବ। ଡ୍ରାମାରୁ ହଟିଲା ପରଦା, ମିଳିଲା ଡେଲିଭରି ବୟର ସନ୍ଧାନ। ମଧ୍ୟପ୍ରଦେଶର ଷ୍ଟେସନ ନିକଟରୁ ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓ ତାଙ୍କ ସହ ଥିବା ଜଣେ ଯୁବତୀଙ୍କୁ ଧରିଲା ପୋଲିସ। ରେଲୱେ ପୋଲିସ ସହାୟତାରେ ପତିତ ପାବନ ଓ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ମଧ୍ୟପ୍ରଦେଶରେ ଦୁହିଁଙ୍କୁ ଅଟକ ରଖି ମଧ୍ୟପ୍ରଦେଶ ଅଭିମୁଖେ ଯାଉଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଡେଲିଭରି ବୟ ଅପହରଣ ନୁହଁ, ନାଟକ ରଚି ଏକ ଯୁବତୀଙ୍କ ସହ ଫେରାର ହେଉଥିବା ଡେଲିଭରି ବୟ। ଭାଇରାଲ ହୋଇଥିବା ଅଡିଓ ଏକ ନାଟକ ଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଯୁଅ ଖୁଦୁରୁକୁଣୀ ଓଷା ପୂଜାକୁ ଯାଇଥିଲା, ପୂଜାକୁ ଯାଇକି ନିଖୋଜ ହେଇକି ଆଉ ନ ପାଇଲୁ, ଏତେ ଡେରି ହେଲା, ନ ଆସିଲା ଝିଅ, ତାକୁ ଖୋଜିଲା ସେ ଝିଅକୁ ପାଇଲୁ ନାହିଁ, ଝିଅ ନ ପାଇଲୁ, ଥାନାରେ ଗୋଟେ ଏତାଲ ଦେଲୁ। ଚିଙ୍କୁ ବୋଲି ଭଲ ପାଉଥିଲା, ଭଲ ପାଇଛି, ଗୋଟେ ବିବାହ ହେଇଛି, ବିବାହ ହେଇକି ୟାକୁ ଉପରେ ଆରୁ ଗୋଟେ କ'ଣ ନମ୍ବର ଦେଇଛି, ଖୁସି ବୋଲି ତାକୁ ପ୍ରେମ ଶିକ୍ଷା ଶିକ୍ଷା କରିଛି, ପହଞ୍ଚି ତାକୁ କିଏ ସେ ଯୋଉ ଡେଲିଭରି ବୟ ଚିଙ୍କୁ, ଆଜ୍ଞା ଥାନାରେ ଅଭିଯୋଗ କରିଛନ୍ତି, ଆଜ୍ଞା କଣ ଥାନା କଣ କହିଲେ, ଥାନା କହିଲେ ଝିଅ ମିଳିଲେ ଝିଅ ଯାହା କହିବୁ, କଣ ଦାବି ରଖୁଛନ୍ତି, ଦାବି କରୁଛୁ ଝିଅକୁ ଯେମିତି ନ୍ୟାୟ ମିଳିବ, ଆଜ୍ଞା ଆମେ ଥାନାରେ ଗୋଟେ ଇତଲା ଦେଇଛୁ, ଆଜ୍ଞା ଆମ ଝିଅଟା କେମିତି ଧରା ପଡ଼ୁ, କିଏ ନେଇଛି ବୋଲି ଭାବୁଛନ୍ତି, କିଏ ଆଜ୍ଞା ସେ ଚିକୁ ବୋଲି ପିଲେ କମଉଛି ନେଇଛି ବୋଲି, ଆଉ ଚିକୁ କିଏ ଏ ଚିଠାରୁ ପାଉଛୁ, ଆଜ୍ଞା ଆଉ କିଛି ଚିକୁ କିଏ ତାଙ୍କ ଘର ହେଉଛି ସେ ବଳଙ୍ଗା ଆଡ଼େ କୁଆଡେ, ଯୋଉ ଡେଲିଭରି ବଏ କାମ କରେ, ଆଜ୍ଞା ସେ କେମ ଆପଣଙ୍କ ଗାଁରେ କଣ ସମ୍ପର୍କ, ତାଙ୍କର ବନ୍ଧୁ ମାଉସୀ ଘର, ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହୋଇଥିଲା। IAC ଏବଂ UPD ସ୍ପେଶାଲ ସ୍କ୍ୱାଡ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନ୍ରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି, RPF ତାଙ୍କୁ ମଧ୍ୟପ୍ରଦେଶରେ ଗୋଟେ ଷ୍ଟେସନ୍ରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି।
ଯାହା ଥାଏ ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆର୍ ପି ଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IAC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରାଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହୋଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହୋଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ RPF ସହାୟତାରେ ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରାଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ। ମହାନଦୀରେ ନାହିଁ ବନ୍ୟା ଭୟ, ତେବେ ତଳିଆ ଅଞ୍ଚଳରେ ଉପଜୁପାରେ ବନ୍ୟା ପରିସ୍ଥିତି। କମ୍ ସମୟ ମଧ୍ୟରେ ଏତେ ପରିମାଣର ବର୍ଷା ହେଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପଜୁବ ବୋଲି କହିଛନ୍ତି SRC। 24 ଘଣ୍ଟାରେ 10 ଜିଲ୍ଲାରେ 200 mm ବର୍ଷା ହୋଇଛି। ସବୁଠୁ ଅଧିକ ଅସ୍ତରଙ୍ଗ କାକଟପୁର ବୀରମହାରାଜପୁରରେ 500 mm ଉପରେ ବର୍ଷା ହୋଇଛି। 6 ବ୍ଲକରେ 400 mm ଉପରେ ବର୍ଷା ହୋଇଛି। 56 ବ୍ଲକରେ 200-300 mm ବର୍ଷା ହୋଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର, କଟକ, ବଲାଙ୍ଗୀର, ଭଦ୍ରକ ଭଳି କିଛି ସହରାଞ୍ଚଳର ତଳିଆ ଅଞ୍ଚଳରେ ପାଣି ଜମିଛି। କିଛି ସ୍ଥାନରେ ଘର ଭାଙ୍ଗିଛି। ଗତକାଲି ସୁଦ୍ଧା 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଯାଇଛି। ଜଳକା ନଦୀ ବିପଦ ସଙ୍କେତ ଉପରେ ରହିଛି। ବୈତରଣୀକୁ ଆଲର୍ଟରେ ରଖାଯାଇଛି। ବ୍ରାହ୍ମଣୀ ଉପରେ ବି ନଜର ରଖାଯାଇଛି। ଅନ୍ୟପଟେ ଛତିଶଗଡ଼ରେ ବର୍ଷା ହେବାର ଆଶଙ୍କା କରାଯାଉଛି, ତେଣୁ ହୀରାକୁଦରେ ଜଳସ୍ତର ବଢ଼ିପାରେ। ତାକୁ ଦୃଷ୍ଟିରେ ରଖି ହୀରାକୁଦର 6-7 ଗେଟ୍ ଖୋଲିପାରେ। କଟକ ମୁଣ୍ଡଳୀ ଦେଇ 5-6 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରାଇଦେଲେ ବନ୍ୟା ସ୍ଥିତି ଉପୁଜିବ ନାହିଁ। ଯଦି ଅଧିକ ପାଣି ଆସେ ତେବେ ଅଧିକ ଗେଟ୍ ଖୋଲାଯାଇଯିବ, ତେବେ ମହାନଦୀରେ ବନ୍ୟା ସ୍ଥିତି ଆସିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଅଠେଇଶଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହୋଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହୋଇଛି, ଫୁଲି କୋଲାପ୍ସ କିଛି ହୋଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହୋଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ 3 ଡେଥ୍ କଥା କହିଥିଲୁ, ଆଜି ବୋଧେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, କେଉଁଠି 4 2 ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାରେ ବୋଧେ 14 ଛେଳି ଗୋଟେ ଗୁହାଳ ବା କୋଥର ଥିଲା ସେଠି ଭୁଶୁଡ଼ି ପଡ଼ିଛି 14 ଛେଳି, ଏବଂ ଆଉ ଗୋଟିଏ ଜିଲ୍ଲାରେ 7 ଛେଳି ମରିଥିବାର ଖବର ଆସିଛି। ଯାହା ଘର ଭାଙ୍ଗିଛି, ଫୁଲି କୋଲାପ୍ସ ବା ପାର୍ସିଆଲି ଡ୍ୟାମେଜ୍ ଯାହା ହୋଇଛି ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଆହୋଇଛି। ସେମିତି ଏଗ୍ରିକଲଚର କୃଷି ବିଭାଗ ମଧ୍ୟ ଜିଲ୍ଲାପାଳମାନେ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ତାଙ୍କର ଯଦି କ୍ରପ୍ ଡ୍ୟାମେଜ୍ ହେଉଛି ବା ୱାଟର୍ ଲଗିଂ ବେଶୀ ରହିଲେ କ୍ରପ୍ ଉପରେ କ'ଣ ପ୍ରଭାବ ପଡ଼ୁଛି ତାକୁ ସେମାନେ ଇମିଡ଼ିଏଟଲି ଆକଳନ କରିବେ। କିଛି ଜାଗାରେ ରାସ୍ତା ଉପରେ ପାଣି ରହିଛି, ଯେଉଁଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୋଇଛି ଆମେ ଅଲରେଡ଼ି ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ତାକୁ ଇମିଡ଼ିଏଟଲି। ବର୍ଷା ଆଜି ତ ପ୍ରାୟତଃ ସରିଯିବ ଏବଂ ଏଇ ଯେଉଁ ଡିପ୍ ଡିପ୍ରେସନ୍ଟି ବର୍ତ୍ତମାନ ଯାଇ ଛତିଶଗଡ଼ ଭିତରେ ଅବସ୍ଥାପିତ ଅଛି, ଆଜି ସକାଳ ସୁଦ୍ଧା ତାହା ଝାରସୁଗୁଡ଼ା ଜିଲ୍ଲା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼କୁ ପଶିଥିଲା, ତେଣୁ ଆସ୍ତେ ଆସ୍ତେ ଏଇଟା ୱିକେନିଂ ହୋଇଯିବ, ଆଜି ଡିପ୍ରେସନ୍କୁ ହେବ ଏବଂ ଆସନ୍ତାକାଲି ସୁଦ୍ଧା ଲୋ ପ୍ରେସର୍ ହୋଇଯିବ ପୁଣି। ତେଣୁ ଯାହା ବର୍ଷା ହେବ ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ବର୍ତ୍ତମାନ ନଦୀର ଜଳସ୍ତର ଯଦି ଆମେ ଦେଖିବା, ଜଳକା ନଦୀ ତ ଆପଣ ଜାଣନ୍ତି ସାମାନ୍ୟ ବର୍ଷା ହେଲେ ସେ ତ ନଦୀ ବିପଦ ସଙ୍କେତ ଉପରକୁ ଯାଏ, ଜଳକା ନଦୀରେ ବିପଦ ସଙ୍କେତ ଉପରେ ଅଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ, କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସେତେ ବର୍ଷା ହୋଇନାହିଁ, ତେଣୁ ତଥାପି ଆମେ ବୈତରଣୀରେ ୱି ସୁଡ୍ ଏକ୍ସପେକ୍ଟ ଯେ ତା ଡେଞ୍ଜର ଲେବୁଲ କ୍ରସ୍ କରିବ ବା ଡେଞ୍ଜର ଲେବୁଲ କ୍ରସ୍ କରିକି ଟିକିଏ ଉପରକୁ ଯିବ, ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣି ନଦୀ ଯେଉଁଟା ବାହାରିଛି, ସେ କାଣି ନଦୀଟା ଯେହେତୁ ପୁରା ବିଞ୍ଝାରପୁର ଦଶରଥପୁର ସେଇ ତଳିଆ ଅଞ୍ଚଳ ଯାଇଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକିଏ ଜଳମଗ୍ନ ହୁଏ, ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି। ବ୍ରାହ୍ମଣୀ ସିଷ୍ଟମ ଉପରେ ମଧ୍ୟ ନଜର ରଖାଯାଇଛି।
ନେକ୍ସଟ ହେଲା ହୀରାକୁଦ ସିଷ୍ଟମ୍, ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆଜି ସକାଳ ସୁଦ୍ଧା ଛତିଶଗଡ଼ର ଉପରମୁଣ୍ଡରୁ ମହାନଦୀ ଓ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 195,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଉ ବି ବଢ଼ିପାରେ, କିନ୍ତୁ ଆକଳନ ଆଜିର ବର୍ଷା ଉପରେ ଡିପେଣ୍ଡ କରିବ ଆଉ ବଢ଼ିବ କି ନାହିଁ। बुलेटिन रे समय होचो गोटे छोटो ब्रेक रो, ब्रेक परे जारी रहबा आउ किछि खबर। ବ୍ରେକ୍ ପରେ ସ୍ୱାଗତ। ସକ୍ରିୟ ରହିଛି ଗଭୀର ଅବପାତ, ବିଳମ୍ବ ହୋଇଛି ଲଘୁଚାପ ଦୁର୍ବଳ ହେବାର ପ୍ରକ୍ରିୟା। ଗତ 24 ଘଣ୍ଟାରେ 16 ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତାଳଚେରରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଅପରାହ୍ନ ପରେ ଉପକୂଳ ଓଡ଼ିଶାରେ ବଦଳିବ ପାଗ, ଧୀରେ ଧୀରେ କମିବ ବର୍ଷାର ପରିମାଣ। ବର୍ତ୍ତମାନ ଏହାର ସ୍ଥିତି ଉତ୍ତର ଓଡ଼ିଶା, ଛତିଶଗଡ଼ର ଉତ୍ତର ଭାଗରେ ରହୁଛି। ଶେଷ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ସେପଟେ ରାଜ୍ୟର 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଦେଓଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ାର ଉତ୍ତର ପଶ୍ଚିମରୁ 50 କିଲୋମିଟର ଦୂରରେ ରହିଛି ଅବପାତ। ଆଗକୁ ଏହା ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଗତି କରିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଅନୁମାନ କରାଯାଉଛି ଆମର ଆଜି ମଧ୍ୟାହ୍ନ ଅପରାହ୍ନ ପରଠାରୁ ଉପକୂଳରେ ପାଗ ପରିବର୍ତ୍ତନ ହେବ, ମେଘା ବର୍ଷାର ପରିମାଣ ଧୀରେ ଧୀରେ କମିଯାଉଛି, ଯେଉଁଟାକି ବର୍ତ୍ତମାନ ଆମର ଯେଉଁ ଅନୁମାନ କରାଯାଉଛି, ଯେହେତୁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ତା ସାମାନ୍ୟ ତା'ର ପ୍ରଭାବରେ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ରହୁଛି କେନ୍ଦ୍ରାପଡ଼ା, ତାପରେ ଆମର ଭଦ୍ରକ ରହୁଛି, ବାଲେଶ୍ୱର, ଯାଜପୁର ଏହିସବୁ ଅଞ୍ଚଳରେ ବର୍ଷା ଲାଗି ରହିବ, ବାକି ସବୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ କେଉଁଝର ଏହି ଜିଲ୍ଲାଗୁଡ଼ିକ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 2 ଦିନ ଲଗାତାର ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଆଜି ସନ୍ଧ୍ୟା 5 ସମୟରେ 6 ଗେଟ୍ ଦେଇ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବ ବୋଲି ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 26.65 ଘନଫୁଟ ଜଳ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଉପରମୁଣ୍ଡରୁ 1,94,070 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଜଳଭଣ୍ଡାରର ଅଧିକ ମାତ୍ରାରେ ଜଳ ପ୍ରବେଶ କରୁଥିବାରୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବାମ ପାର୍ଶ୍ୱର 4 ଗେଟ୍ ଓ ଡାହାଣ ପାର୍ଶ୍ୱର 2 ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ବର୍ତ୍ତମାନ ଯେଉଁ ଅବପାତ ଯେଉଁ ଆସିଥିଲେ ସେ ଛତିଶଗଡ଼ ଆଡ଼େ ମୁହାଁଇଛନ୍ତି। ଆଜି ଛତିଶଗଡ଼ ରେ ପ୍ରବଳ ବର୍ଷା ହେଉଛି। ଆମର ଯେତିକି ଆମେ ଆଜି 9 ଭିତରେ ଯେତିକି ଇନପୁଟ୍ ପାଇଛୁ ସେଟା ଆମର ଅପଷ୍ଟ୍ରିମ୍ରେ ଆମର 46.46 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଡାଉନଷ୍ଟ୍ରିମ୍ରେ 122.94 ମିଟର ରେକର୍ଡ ବି ହୋଇଛି। ଆଗାମୀ ଯେଉଁ ଭବିଷ୍ୟତ ଅଛି, ଫୋରକାଷ୍ଟ ଯେଉଁଟା ଅଛି, ସେଇ ଅନୁସାରେ ଆମେ ଦେଖୁଛୁ ଆସନ୍ତାକାଲି ସକାଳ 9 ଭିତରେ ପ୍ରାୟ 1,92,000 କ୍ୟୁସେକ୍ ପାଣି ଉପରମୁଣ୍ଡରୁ ଆମର ଇନଫ୍ଲୋ ଆସିବ, ଆମର ହୀରାକୁଦ ରିଜର୍ଭର ଭିତରକୁ ଆସିବ। ସେହି ଅନୁସାରେ ତଳ ମୁଣ୍ଡର ବନ୍ୟା ପରିସ୍ଥିତି ଏବଂ ଉପରମୁଣ୍ଡର ଯେତିକି ଆମର ପାଣି ଆସୁଛି ତାକୁ ବିଚାର କରିକିରି ଆମର ଡିସାଇଡ଼ କରାହେଇଛି ଯେ ଆଜି ଦିନ ଅପରାହ୍ନ 5 ପରଠାରୁ ଆମର 6 ଗେଟ୍। କଟକବାସୀଙ୍କ ଭାବାବେଗକୁ ଦୃଷ୍ଟି ଦିଆଯାଉ, କଟକରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଐତିହାସିକ ସହର କଟକରେ ପୂଜା ପାର୍ବଣର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କିଛିଦିନ ପୂର୍ବରୁ ଦୁର୍ଗାପୂଜା ପାଳନକୁ ନେଇ ବିବାଦ ମୁଣ୍ଡ ଟେକିଛି। ମୂର୍ତ୍ତି ଉଚ୍ଚତା ପୂଜାର ରୀତିନୀତି ନେଇ ଆଲୋଚନା ଆନ୍ଦୋଳନ ଚାଲିଛି। କଟକର ସାହି ପୂଜା ଓ ଶାନ୍ତି କମିଟି ପକ୍ଷରୁ ଭିନ୍ନ ଭିନ୍ନ ମତ ଆସୁଛି। ବୁଦ୍ଧିଜୀବୀ, ସାଂସ୍କୃତିକ, ସାମାଜିକ ସଂଗଠନ ପକ୍ଷରୁ ଭିନ୍ନ ମତ ଆସୁଛି। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇ ପୁନର୍ବାର ଆଲୋଚନା କରନ୍ତୁ। କଟକବାସୀ ଭାବାବେଗକୁ ଦୃଷ୍ଟିରେ ରଖି ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରନ୍ତୁ। ଶୃଙ୍ଖଳିତ ଭାବରେ ମାଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରିବେ ବୋଲି ଆଶା କରାଯାଉଛି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ପାଇଁ ଖବର ଏତିକି, ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।